ଅର୍ଗାନାଇଜେସନ୍ ମ୍ୟାନେଜମେଣ୍ଟରେ ଯେତେବେଳେ ଆମେ ଅର୍ଗାନାଇଜେସନ୍ର ସମସ୍ତଙ୍କର ଜାତକୁ ଗୋଟେ ପ୍ଲେଟ୍ରେ ପକାଇବୁ, ଗୋଟେ ପ୍ଲେଟ୍ରେ ପକାଇଲା ପରେ ଆମେ ବାହାର କରିବୁ ଯେ ଏଇଠି ମେନ୍ ସେୟାର ହୋଲ୍ଡର କିଏ, ଡାଇରେକ୍ଟର କିଏ, କୋଅର୍ଡିନେଟର କିଏ, ମ୍ୟାନେଜର କିଏ, ଏବଂ ବାକି ସେୟାର ହୋଲ୍ଡରମାନଙ୍କର କ'ଣ ରୁଲ୍ ଅଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଇତ୍ୟାଦି ଦେଖିକି ତା ଭିତରୁ ବାହାର କରାଯାଏ ଯେ ଭାଇ ୟାର ବୁଦ୍ଧ ଷ୍ଟ୍ରଙ୍ଗ ଅଛି, ବିଜନେସ୍ ମାଇଣ୍ଡେଡ଼ ଲୋକ ଅଟେ, ଇଏ ଯଦି ଗଲାରେ ବସିବ ବା ଇଏ ଯଦି ଆକାଉଣ୍ଟ ସମ୍ଭାଳିବ ଭଲ, ସାର୍ ୟାକୁ ଆକାଉଣ୍ଟରେ ବସାନ୍ତୁ। ତା ଭିତରୁ ଯଦି କେଉଁଠି ଗୋଟେ ପ୍ରଚଣ୍ଡ ଟାଉଟର ଦଲାଲ ଗୋଟେ ଅଛି, ସାର୍ ସାବଧାନ ଏଇ ଲୋକଟା ପାଖରୁ। ତତ୍ ସହିତ ଧରାଯାଉ ଯିଏ ମେନ୍ ମ୍ୟାନେଜର ରହିଲା, ସେ ମ୍ୟାନେଜରକୁ ସେଣ୍ଟରରେ ପକାଇବୁ, ସେଇଠୁ ଖୋଜିବୁ ଯେ ୟାର ଯେଉଁମାନେ କୋଅର୍ଡିନେଟର ଅଛନ୍ତି ବା ୟାର ଯେଉଁମାନେ କୋୱାର୍କର, ଆସିଷ୍ଟାଣ୍ଟ ୱାର୍କର, ଅଣ୍ଡର ୱାର୍କର, ଫଲୋୟର୍ସ ଯେଉଁମାନେ ଅଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ଓ ତଳ ୱାର୍କର ଲେବୁ, ତା ଭିତରୁ ୟାଙ୍କର ଆଷ୍ଟ୍ରୋଲୋଜିକାଲି କାହା ସହିତ ପଟ୍ରି ଖାଇବ ପଟ୍ରି ଖାଇବନି, କିଏ ଶତ୍ରୁ ଅଟେ କିଏ ମିତ୍ର ଅଟେ, କିଏ ଆଗେ ଚାଲିକି ୟାକୁ ଧୋକା ଦେବ, କିଏ ଆଗ ଚାଲିକି ପୁରା ଫ୍ରଡ଼ କରିକି କମ୍ପାନୀ ମାରିକି ପାର କରିଦେବ, କିଏ କମ୍ପାନୀରେ ରହିକି ଅଣ୍ଟି ଛୁରୀ ଟଣ୍ଟି କାଟେ ଆସ୍ତିନ କା ସାପ ହେଇକି ରହିବ। ତ ଏଇ ଜିନିଷ ଗୁଡ଼ାକର କରେକ୍ଟ ପ୍ରେଡିକ୍ସନ୍ ଆମେ ବାହାର କରିଦେବୁ ଯେ ଭାଇ ଏ ଲୋକଠୁ ତମେ ସାବଧାନ ରହ। ଲୋକଟା ଖରାପ ବୋଲି ମୁଁ କହୁନି, ୟାର ପ୍ଲାନେଟୋରୀ ମ୍ୟାଚ୍ କମ୍ପାନୀରେ ଥିବା ବାକି କୋ ସେୟାରର୍ସ ଆଣ୍ଡ ମ୍ୟାନେଜର ରେଙ୍କଠୁ ଆରମ୍ଭ କରିକି ଇଡି ପର୍ଯ୍ୟନ୍ତ ମ୍ୟାଚ୍ କରୁନାହିଁ। କିନ୍ତୁ ଇଏ କାହିଁକିନା ତାକୁ ଚାକିରିଟେ ଦରକାର ନା, ତ ସିଏ ଆଜ୍ଞା ଆଜ୍ଞା କରିକି ମ୍ୟାଚ୍ କରାଉଛି। ଏଇଟା ସବୁ ବଡ଼ ବଡ଼ କମ୍ପାନୀ ପାଇଁ ଆମେ କରୁ, ବଡ଼ ସିଷ୍ଟମ୍ ପାଇଁ ଯାଇକି ଚେକ୍, ପୁରା ସେମାନେ ଆମେ ସମସ୍ତଙ୍କର ଚେକ୍ କରନ୍ତି। ଆପଣଙ୍କର ଯେହେତୁ ଗୋଟେ ମିଡିୟମ୍ ରେଞ୍ଜର କମ୍ପାନୀ ଅଟେ, ଜଷ୍ଟ ଆମର ଇନିସିଏସନ୍ ଆକ୍ଚୁଆଲି ଆମର ପ୍ରେଜେଣ୍ଟଲି ଆମେ ଟେକ୍ନିକାଲି ତ ଆମେ ଦୁଇ ଜଣ ଅଛୁ, ଯଦି ଆମେ ଇଏ ସାର୍ ଆମେ ତିନି ଜଣ, ତ ମେନ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ କମ୍ପାନୀର ନାଁଟା କେତେ ଦୂର ସୁଟ୍ କରୁଛି, ଦେନ୍ ଆପଣଙ୍କର ଯେଉଁ ମେନ୍ ସେୟାରର ମାନଙ୍କର କ'ଣ ସୁଟ୍ କରୁଛି, ଆଉ ଏ କମ୍ପାନୀଟା କେତେ ଦିନ ପର୍ଯ୍ୟନ୍ତ ସଷ୍ଟେନେବିଲିଟିକୁ ଆସିପାରିବ କି ଆସିବ ନାହିଁ ମୁଁ ଆପଣଙ୍କୁ ଡିଟେଲ୍ କରିଦେବି, ସେଥିପାଇଁ ଓରେଡ଼ ହେବାର ନାହିଁ, ଠିକ୍ ଅଛି। ବଟ୍ ମୁଁ ଆପଣଙ୍କୁ ଏଇ ଜାଗାରେ ଗୋଟେ ସ୍ପେଶାଲ ଆଡ଼ଭାଇସ୍ କରିବି, ୱେଦର ଆପଣ ଅନ୍ ଦ ସେକ୍ଟର ଅଫ୍ କମ୍ପାନୀ ଓର ଆପଣଙ୍କର ପର୍ସନାଲ, ଆପଣଙ୍କର ଯେଉଁ କୁଣ୍ଡଳୀ ଦେଖିଛି, ଟିକେ ଚାଷରେ ହାତ ମାରନ୍ତୁ, ଚାଷ ହଁ କିଛି ମୁଁ କହୁନି 100% ଏନର୍ଜି ଦିଅନ୍ତୁ, ଯଦି ଛୋଟିଆରୁ କରନ୍ତୁ, ଛୋଟିଆରୁ ଏକ୍ସପିରିଏନ୍ସ ନିଅନ୍ତୁ, ମୋ କଥାଟା କେତେ ସତ କେତେ ବିଷୟ ବୁଝିପାରିବେ, ଠିକ୍ ଅଛି। ଧରାଯାଉ ଆପଣଙ୍କ ପାଖରେ ଘରେ ଛୋଟିଆ ଜାଗାଟେ ଅଛି କିମ୍ବା ଛାତ ଉପରେ ଜାଗାଟେ ଅଛି, ତ ସେ ଛୋଟ ଜାଗାରୁ ଏକ୍ସପିରିଏନ୍ସ ନିଅନ୍ତୁ। ମୁଁ କହୁନି ଯେ ଆପଣ ବଡ଼ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ପସେଇକି ଫାର୍ମ ହାଉସ୍ ନେଇଯାଆନ୍ତୁ, ଜମି କିଣି ପକାନ୍ତୁ, ଚାଷ କରନ୍ତୁ, ନାହିଁ, ଆପଣ ମୋ କଥା ମାନିକି ମାତ୍ର 4 ମାସରୁ ବର୍ଷେର ଗୋଟେ ରିସର୍ଚ୍ଚ ଷ୍ଟାର୍ଟ କରିବେ ଯେ ମୁଁ ଏଗ୍ରିକଲଚର ପ୍ରୋଜେକ୍ଟରେ ପର୍ସନାଲ ଲେବଲ୍ରେ କିମ୍ବା ଆପଣଙ୍କ ୱାଇଫ୍ ସହିତ ମିଶିକି କିମ୍ବା ୱାର୍କର ଲେବର ରଖିକି ଛାତ ଉପରେ ଯଦି ଜାଗା ଅଛି କିଚେନ୍ ଗାର୍ଡ଼େନ୍ ହିସାବରେ, ତଳେ ଯଦି ଜାଗା ଅଛି ତଳ ହିସାବରେ, ଯଦି ନାହିଁ କୌଣସି ଗୋଟେ ବାଉଣ୍ଡ୍ରି ରିଲେଟେଡ଼୍ ଏରିଆ ଯଦି ପାଇଯାଉଛନ୍ତି, 50-60 ଲକ୍ଷ ଟଙ୍କା ଇନଭେଷ୍ଟ କରିକି କିଛି ବି ଷ୍ଟାର୍ଟ କରନ୍ତୁ। ଗୋଟେ କଥା କହିବେ ଆପଣ ଏଇଟା ଯଦି କହିଲେ, ଆକ୍ଚୁଆଲି ଗୋଟେ ମଝିରେ 5 ମାସ ଆଗରୁ ଗୋଟେ ଜିନିଷଟା ମାନେ 5 ମାସ ହେଇଗଲାଣି, 7-8 ମାସ ହେଇଗଲାଣି, ଆମ ଗାଁରେ ଜମି କିଛି ଅଛି ଯେଉଁଟାକି ବାପା ବି ଆଉ ଜାଣିନାହାନ୍ତି କେଉଁ କେଉଁ ଜାଗାରେ ଅଛି, ତ ସେଇଟା ଏବେ ମୋତେ କହିଥିଲି ତୁ ଯାଇ ଟିକେ ଦେଖା ଦେଖ ସେଇଟା ବିକା ବି। ଏହାର କୁଣ୍ଡଳୀରେ ଷଷ୍ଠ ମଙ୍ଗଳ ଥାଏ, ଜମି ବିକିଲେ ଚୋର ହେଇଯାଏ, ମୋର ଅଛି ଆପଣଙ୍କର ମଙ୍ଗଳ ଯେଉଁଠି ଅଛି, ମୁଁ ଆପଣଙ୍କର ଲକ୍ଷ୍ମୀର ମଙ୍ଗଳ ଦେଖିକି କହୁଛି, ଠିକ୍ ଅଛି, କାରଣ ଏକ୍ଜାକ୍ଟଲି ସେମ୍ ହେଇଛି। ହଁ କାହିଁ କହିବି, ହଁ ଆମର ସୁନ୍ଦରଗଡ଼ରେ ଆପଣ କିରେଇ ଦେଖିଛନ୍ତି, କିରେଇ କିରେଇରେ ଗୋଟେ ଜମି ଥିଲା 29 ଡିସିମିଲ୍, ସେଇଟା ମୋ ନାଁରେ 10 ଡିସିମିଲ୍, ମୋ ଭଉଣୀ ନାଁରେ 10, ମୋ ବୋଉ ନାଁରେ 10, ଭଉଣୀ ନାଁରେ 9 ଥିଲା, ତାକୁ ଆକ୍ଚୁଆଲି ବାପା ବିକି ଦେଇଥିଲେ, ଆଉ ଯେଉଁ ରୋଡ଼ ବିକିଲେ ସେଇ ରୋଡ଼ ଆମର ମେଜର ପ୍ରୋବ୍ଲେମ୍ ଥାଏ। ମୁଁ ତ କହୁଛି ଗୋଟେ ଲାଇନ୍ରେ ଆପଣ ମୁହଁରେ କହୁଛନ୍ତି, ମୁଁ ଆପଣଙ୍କ ଜାତକ ଦେଖିକି କହୁଛି, ଆପଣ ହାୱାରେ କହୁଛନ୍ତି, କହିଲି ପରା, ତେଣୁ ସେ ଦୁର୍ଭାଗ୍ୟ ଭୁଲ କରିବେନି, ଜମି ବି ଦୟା କରିକି ବିକିବେନି। ଆଉ ମୁଁ ଯେତେବେଳେ ଆପଣଙ୍କୁ ସନ୍ଧ୍ୟା ସମୟରେ ବ୍ରାହ୍ମଣ ଲୋକ ପ୍ରେଡିକ୍ସନ୍ ଦେଉଛି ଯେ ଆପଣ ଏଠି 25 ଲକ୍ଷ 50 ଲକ୍ଷ ଖର୍ଚ୍ଚ କରିକି ଏଡ଼େ ବଡ଼ ବିଜନେସ୍ରେ ଡେଉଁଛନ୍ତି, ଆପଣ କିଛି ସ୍ମଲ୍ ସ୍କେଲ୍ ଫସେଇକି ୟୁ ଷ୍ଟାର୍ଟ ଅର୍ଗାନିକ୍ ଫାର୍ମିଂ, ନେଚୁରାଲ୍ ଫାର୍ମିଂ, ନୋ ଫର୍ଟିଲାଇଜର୍ ଫାର୍ମିଂ, ଠିକ୍ ଅଛି, ଯେଉଁଠି ଇନଭେଷ୍ଟମେଣ୍ଟ ଇଜିକାଲ ଟୁ ଜିରୋ, ପ୍ରାକୃତିକ କୃଷି। ଆପଣ ମୋର କୃଷି ଗୁରୁକୁଳ ଚ୍ୟାନେଲ୍କୁ ଫଲୋ କରିକି ଷ୍ଟଡି କରନ୍ତୁ କିମ୍ବା ପାଲିକର ମେଥଡ଼ ଅଫ୍ ଫାର୍ମିଂ ଷ୍ଟଡି କରନ୍ତୁ, ଆଉ ବେସିକ୍ ନଲେଜ୍ ନେଇଯାଆନ୍ତୁ, ଆଉ ତାପରେ ମାଡ଼ି ଚାଲନ୍ତୁ। 1 ଟଙ୍କା ଇନଭେଷ୍ଟମେଣ୍ଟ ହେବ ନାହିଁ ଯାହା ଖାଲି ବିହନ କିଣିବା ପାଇଁ, ତାଠୁ ଅଧିକା କିଛି ନାହିଁ। ଆଉ ଆପଣ ଚାଷରେ ଏଇ ହାତ ଦୁଇଟାକୁ ଉପଯୋଗ କରନ୍ତୁ,
ଆଉ ଚାରି ମାସ ଛଅ ମାସ ବର୍ଷେ 365 days ଟାଇମ୍ ଦେଉଛି, ତାପରେ ଲାଇଫ୍ର ଡେଭଲପମେଣ୍ଟ କଥା ବତେଇବେ। ଆଉ ଯଦି ଜମି ବିକିକି ପଇସା କମେଇଛନ୍ତି ତାହେଲେ କୌଣସି ଗୋଟେ ବ୍ରାହ୍ମଣକୁ ଆପଣଙ୍କର ଜମିରୁ 1 decimal to 5 decimal ବ୍ରାହ୍ମଣକୁ ଦାନ କରିଦିଅନ୍ତୁ, ମୋତେ ଦିଅନ୍ତୁ ବୋଲି କହୁନି, ନହେଲେ ବୁଝି ଇଏ ଇଏ ଷଡ଼ଯନ୍ତ୍ର କଲାଣି, ଠିକ୍ ଅଛି। ସେଇ ଦୋଷରୁ ମାଟି ମାନେ ମା, ମାଟି ବିକିବା ମାନେ ମା ବିକିବା ସହିତ ସମାନ। ତେଣୁ ମୋର ଘରେ ସବୁଠୁ ବଡ଼ ଝଗଡ଼ା ମୋ ବାପା ଜମି ବିକିଦେବି କହିଲା ମାନେ ନୋ ଚାନ୍ସ, ଷଷ୍ଠସ୍ଥ ମଙ୍ଗଳ ଆପଣ ବିକିବି ନାହିଁ, କିଣିପାରେ ବିକିବି ନାହିଁ, ଏଟ୍ ଏନି କଷ୍ଟ ବିକିବି ନାହିଁ, ଦାନ କରିଦେଇପାରେ ଅଲଗା କଥା ଅଟେ, ବିକିବି ନାହିଁ। ମାଟି ପରା ମା ପୂର୍ବପୁରୁଷ ରଖିଦେଇଛନ୍ତି, ମୁଁ ଆଉ ମୋ ବଂଶରେ 5 decimal ଜାଗା ଦେଇନି ପୁଣି ବିକିଦେବି, ସେ ହେବାର ନାହିଁ। ମୁଁ କିଣିଦେଇପାରେ, ମୋ ବଂଶ ପାଇଁ ରଖିଦେଇପାରେ, ମୋର ନହେଲେ ଆଉ କିଏ ଖାଇବ, କିନ୍ତୁ ମୁଁ ବିକିବି ନାହିଁ। ମାଟି ପରା ମା ବିକିଲେ ଆପଣଙ୍କୁ ଦରିଦ୍ରା ଗୋଡ଼େଇବ, ଭିକାରୀ ହେବେ, ଲେଖି ରଖନ୍ତୁ, ଠିକ୍ ଅଛି। ତେଣୁ ସେ ତାର ପ୍ରାୟସ ଯଦି ବିକି ଦେଇଛନ୍ତି, ଯେମିତି ଗାଈ ବିକିଦେଲେ ପାପ ତ ହେଇଗଲା ନା, ଗୋମାତା ଭୂମାତା ସ୍ୱମାତା, ତ ଇଏ ମା ଯେଉଁଠି ମାତୃ ଶବ୍ଦ ଲାଗିଗଲା ସେଇଠି ଧନର କାରବାର ହୁଏ ନାହିଁ। ରକ୍ଷା ଗୋ ରକ୍ଷା କୁହାଯାଇପାରିବ, ଗୋ ସଂରକ୍ଷଣ ଗୋ ସମ୍ବର୍ଦ୍ଧନ କୁହାଯାଇପାରିବ, ବିକ୍ରିର ବିଷୟ ନାହିଁ। ଯେମିତି ଗୋମାତା ବିକ୍ରି କଲେ ଦୋଷ ଲାଗେ, ଦଣ୍ଡ ଲାଗେ ବ୍ରାହ୍ମଣମାନଙ୍କୁ, ବ୍ରାହ୍ମଣମାନଙ୍କର ବହୁତ କିଛି କ୍ଷତି ହୁଏ, ସେଇଭଳିଆ ମାଟି ମା ବିକିବାର ଅଧିକାର ଆମର ନାହିଁ, ଠିକ୍ ଅଛି। ତେଣୁ ତାର ପ୍ରାୟଶ୍ଚିତ କରିବେ, ଆଉ ଯଦି ପ୍ରାୟଶ୍ଚିତ କରିଦେଲେ ତାପରେ ବତେଇବେ ଯେ ଡେଭଲପମେଣ୍ଟ କ'ଣ ହେବ। ପାପ କଲେ ଠିକ୍ ଅଛି, ତାର ପ୍ରାୟଶ୍ଚିତ ବି ତ ଅଛି, ରୋଗ ଯଦି ଅଛି ସବୁ ରୋଗର ମେଡ଼ିସିନ ବି ତ ଅଛି, ଯେମିତି ମୁଁ ସର୍ପିତ ଦୋଷ କଥା କହିଲି, ମେଡ଼ିସିନ ବି ତ ଅଛି, ଡେଞ୍ଜର ସୁପର ଡେଞ୍ଜର, ଆଉ ତାର ଗୋଟେ ଗୋଟେ ଏକ୍ସପ୍ଲାନେସନ ଦେବି ମୁଣ୍ଡ ଖରାପ ହେଇକି ବାୟା ହେଇଯିବେ, ଅଛି ତ ଟ୍ରିଟମେଣ୍ଟ କରିବା କରିଡ଼ କ'ଣ। ତେଣୁ ଲେ ଦେଖେ ଫାଇନାଲ ପଏଣ୍ଟ ଏଇଆ, ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ଆପଣଙ୍କୁ ମିନିମମ 2 ଘଣ୍ଟା 15 ମିନିଟ୍ ଆଧ୍ୟାତ୍ମିକ ମାର୍ଗରେ ଦେବାକୁ ପଡ଼ିବ, ନିହାତି ଜରୁରୀ ଅଟେ। ତତ୍ସହିତ ଇଏ ଯଦି ପାରିବେ ଜମିର କିଛି ରେମେଡ଼ି ଯଦି କରିପାରିଲେ ଭଲ, ନ କରିପାରିଲେ ଆପଣଙ୍କର ଇଚ୍ଛା ଯାଏ ସେ ନାହିଁ। ତୃତୀୟ ପାର୍ଟ ରହିଲା ଯେ ବର୍ତ୍ତମାନ ଠାରୁ ଗୋଟେ ମାନସିକ ନିର୍ଣ୍ଣୟ ନିଅନ୍ତୁ, କିଛି ଏଗ୍ରିକଲଚର ସେକ୍ଟରରେ ସମୟ ଇନଭେଷ୍ଟ କରିବେ, ପଇସା ଇନଭେଷ୍ଟ କରିବେ ନ କରିବେ ଆପଣଙ୍କ କଥା ଅଟେ, ଆଉ ତାପରେ ମୋତେ 365 days ପରେ ରିଜଲ୍ଟ ବତେଇବେ। ହୁଏ କ'ଣ ନା, କେତେଟା ପ୍ରାୟଶ୍ଚିତ କର୍ମ ଥାଏ ଯେଉଁଟା କଲେ ଆର କର୍ମଟା ବଢ଼ିଯାଏ, ତାକୁ କୁହାଯାଏ ୱାର୍କିଂ ବାଲାନ୍ସ। ଧରାଯାଉ ଗୋଟେ ଜାତକର ତୃତୀୟ ଘରେ ମଙ୍ଗଳ ବସିଛି, ଆମେ ଜାତକରେ କ'ଣ କହୁଛୁ, ତୃତୀୟ ଘରେ ମଙ୍ଗଳ ମାନେ ୟାର ପେଣ୍ଡିଂ କର୍ମ ମଙ୍ଗଳ ଦ୍ୱାରା ପୂର୍ବ ଜନ୍ମରେ କିମ୍ବା ତା ବଂଶରେ କିଏ ଗୋଟେ ଭଣ୍ଡାରୀମାନଙ୍କ ଠାରୁ ଦାଢ଼ି କଟଲ ଘର ଖାଇଦେଇଛି, ଧନ ଖାଇଦେଇଛି କି ଜନ ଖାଇଦେଇଛି କି ପଇସା ଖାଇଦେଇଛି କି ଦେଇଥିଲା ରଖିବା ପାଇଁ ମରିଗଲା ଦେଇନି, ନେଗେଟିଭ କହୁନି କି ତିସ୍ମାର ଖାଇଥିଲେ ଟାଉଟ୍ରି କରିକି ନେଇଗଲା। ଏଇ ଜନ୍ମରେ ଯିଏ ବୁଝିଲା ଏଇ ଜାଗାଟା, ଅବଶ୍ୟ ଅନ୍ୟ ଗ୍ରହମାନଙ୍କର ପରିଶ୍ରମ ଦେଖିବାକୁ ପଡ଼ିବ, ଯଦି ମୁଁ ବୁଝିଗଲି ଯେ ଏଇଥିପାଇଁ ଏ ଲୋକଟା କଷ୍ଟ ପାଉଛି, ଏବଂ ଇଏ ଯଦି କିଛି ଭଣ୍ଡାରୀମାନଙ୍କ ପାଇଁ ସେବା ସାହାଯ୍ୟ କରିଦେଲା ଏବଂ କ'ଣ ରିଚୁଆଲ କରିବ ସେଇଟା ଥାର୍ଡ଼ ହାଉସ୍ ମଙ୍ଗଳର ଆଉ କିଛି ପୋଶ୍ଚନ୍କୁ ଦେଖିକି ବୁଝିବାକୁ ପଡ଼େ, ଲାଇଫ୍ ୟୁଟର୍ନ କରିଯାଏ। ଭିକାରୀମାନଙ୍କୁ ଧନୀ ହେବାକୁ ଦେଖିଛି, ଭିକାରୀମାନଙ୍କୁ ଧନୀ ହେବା ଦେଖିଛି, ବିଲ୍ଡିଂ ବାଡ଼େଇବା ଦେଖିଛି, କାର୍ ଚଲେଇବା ଦେଖିଛି। ଭିକାରୀ ମାନେ ମୁଁ କହୁନି ରାସ୍ତାରେ ଭିକ, ଦରିଦ୍ର ଲୋକ କ'ଣ କରିବ, ଠିକ୍ ଅଛି। ତେଣୁ ଆଷ୍ଟ୍ରୋଲୋଜିକାଲ ରେମେଡ଼ି ଗୁଡ଼ାକ ନା ବହୁତ ପରଫେକ୍ଟ, ଆଉ ବହୁତ ମିରାକିଲ୍ସ କରାନ୍ତି, ଚମତ୍କାର କରାଇଦିଅନ୍ତି। ରାଇଟ୍ ଆଷ୍ଟ୍ରୋଲୋଜର ହେବା ଦରକାର ଯିଏକି ୟାକୁ ପ୍ରେଡିକ୍ସନ୍ ଦେଇପାରିବ ଯେ ତୋ ଲାଇଫ୍ର କେଉଁ ପ୍ଲାନେଟୋରୀ ପୋଜିସନ୍ଟା ପ୍ରୋବ୍ଲେମ୍ ଅଛି, ଆଉ ତା ରେମେଡ଼ି କରିଦେ ଆଉ ତୋ ଲାଇଫ୍ ଟର୍ନ ନେଇଯିବୁ, ଆଜି ତୁ ଯାହା ଅଛୁ ତୁ ଅଲଗା ହେଇଯିବୁ। କାହିଁକିନା ସେଇ ଗୋଟିଏ ଗ୍ରହ ଦଶା, ସେଇ ଗୋଟିଏ ପ୍ଲାନେଟ୍ ତା ଜୀବନର ସମସ୍ତ ଭାଗ୍ୟ ସୌଭାଗ୍ୟ ସୁଖ ଶାନ୍ତି ସମୃଦ୍ଧିକୁ ବାଧନ ଆଉ ଛାଦନ କରିକି ରଖିଦେଇଥାନ୍ତି, ଆଉ ସେଇଟା ଯଦି ଖୋଲିଲା ବାକି ସବୁ ଖୋଲିଲା। ସେଇଥିପାଇଁ କହୁଛି ଟିକେ ଚାଷରେ ହାତ ମାରିବା ଆରମ୍ଭ, ଠିକ୍ ଅଛି। ଯଦି ଲୋକ କହନ୍ତି ପୂଜା କଲେ ପଇସା ମିଳିବ ନାହିଁ, ଦେଖନ୍ତୁ
ଆପଣଙ୍କୁ ଗୋଟେ ମାନେ